ଜୟ ଜଗନ୍ନାଥ। ପୁଣି ଲଘୁଚାପ, ପୁଣି ଡର। ଉତ୍ତର ବଙ୍ଗୋପସାଗରଠାରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ନିକଟତର ହେଉଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କନ୍ଧମାଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ସହିତ ତଳିଆ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ହେତୁ ତଳିଆ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ରହିଥିବାରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସେପଟେ ହୀରାକୁଦର 18ଟି ଗେଟ୍ ଖୋଲା ରହିଥିବାରୁ ମହାନଦୀରେ ପାଣି ବଢ଼ୁଛି। ଆଗକୁ ରହିଛି ସ୍ୱାବଲମ୍ବୀ ହେବେ ପ୍ରବାସୀ ଓଡ଼ିଆ। ଓଡ଼ିଶାରେ ମାତିଛନ୍ତି କିଡନୀ ର୍ୟାକେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ତଳେ ରେଡ୍ କଲର୍ରେ ସବସ୍କ୍ରାଇବ୍ ମାରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଘଟଣା, ଦୁର୍ଘଟଣା ଆମକୁ ଭିଡ଼ିଓ କିମ୍ବା ଫଟୋ ମାଧ୍ୟମରେ ପଠାନ୍ତୁ। ତାଦ୍ୱାରା ରାଜ୍ୟ ଭିତରେ କିମ୍ବା ବାହାରେ ଯେଉଁମାନେ ଆମ ଚ୍ୟାନେଲ ଦେଖୁଥିବେ, ସେମାନେ ଜାଣିପାରିବେ ଆପଣଙ୍କ ଅଞ୍ଚଳର ଘଟଣା ସବୁ। ରାଜ୍ୟ ସରକାରଙ୍କର ଫୋକସ୍ରେ ଗ୍ରାମୀଣ ଅର୍ଥନୀତି। ପଞ୍ଚାୟତରାଜ ବିଭାଗର କୋଭିଡ୍-19 ସହାୟକ ପ୍ୟାକେଜ୍। ଗାଁରେ ରହିବେ ଗାଁକୁ ଫେରିଥିବା ପ୍ରବାସୀ ଓଡ଼ିଆ। କୁଶଳୀ ଏବଂ ଅର୍ଦ୍ଧକୁଶଳୀଙ୍କୁ ମିଳିବ ଆର୍ଥିକ ସହାୟତା। ସ୍ୱାବଲମ୍ବୀ ହେବେ ପ୍ରବାସୀ। ଆଉ ଗୋଟେ ବଡ଼ ଘଟଣାକୁ ଯିବା। ଓଡ଼ିଶାରେ ମାତିଛନ୍ତି କିଡନୀ ର୍ୟାକେଟ୍। କେନ୍ଦ୍ରାପଡ଼ାର ଜଣେ ଯୁବକଙ୍କୁ ଦଲାଲଙ୍କ ଚକ୍ରବ୍ୟୁହରୁ ଉଦ୍ଧାର କରିଛନ୍ତି ଅଭିନେତା ସବ୍ୟସାଚୀ। ଗୋଟିଏ କିଡନୀ ଦେବାକୁ କୋଟିଏ ଟଙ୍କାରେ କରିଥିଲେ ମୂଲଚାଲ। ପୁଣି ଜଣେ ବେସାହାରାଙ୍କ ସାହାରା ସାଜିଛନ୍ତି ସବ୍ୟସାଚୀ। ତାଲାବନ୍ଦ ଯୋଗୁଁ ପିଲାଛୁଆଙ୍କ କଥା ଚିନ୍ତା କରି ମାନସିକ ଭାରସାମ୍ୟ ହରାଇଥିବା ବଲାଙ୍ଗୀରର ବ୍ୟକ୍ତିଙ୍କୁ ବଢ଼ାଇଲେ ସହାୟତାର ହାତ। କହିଲେ, ହାଡ଼ୁର ଚିକିତ୍ସା କରିବେ, ବୁଝିବେ ପିଲାଙ୍କ ପାଠପଢ଼ା। ଏପଟେ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ିର ଲାଇସେନ୍ସ ବୈଧତା। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ପରମିଟ୍ ଏବଂ ଅନ୍ୟ ଡକ୍ୟୁମେଣ୍ଟ ବୈଧତା ସରିଯାଇଥିଲେ ହେବ କାର୍ଯ୍ୟକାରୀ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ସୂଚନା। ଗାଡ଼ି ମାଲିକଙ୍କୁ ମିଳିବ ଆଶ୍ୱସ୍ତି। ବଦଳୁଛି କରୋନା ମିଟରର ଗତି। ଖୋର୍ଦ୍ଧା, ଗଞ୍ଜାମକୁ ପଛରେ ପକାଇ ଦୈନିକ ସଂକ୍ରମଣରେ ଆଗକୁ ଉଠିଲା କଟକ। ବିଶେଷଜ୍ଞଙ୍କ ଆକଳନ, ଶୀର୍ଷ ଅତିକ୍ରମ କଲାଣି ଗଞ୍ଜାମ, ଖୋର୍ଦ୍ଧା ଓ କଟକ। ଅଧିକ ସତର୍କ ରହିବାକୁ ପରାମର୍ଶ। ଏମିତି ବଛା ବଛା ଅପଡ଼େଟ୍ ନେଇ ମୁଁ ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।